ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ବ୍ୟବସ୍ଥାପିକ କ୍ଷମତା ବିଷୟରେ। ସେଇ ବ୍ୟବସ୍ଥାପିକ କ୍ଷମତାର କିଛି ଅଂଶ ଯୋଉଠି ଆମର କ୍ଲାସ ଶେଷ ହେବା ପୂର୍ବରୁ ରହିଯାଇଥିଲା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ତା ସହିତ ଆଜି ଆମେ ଏଇ କ୍ଲାସରେ ଆଲୋଚନା କରିବା ରାଷ୍ଟ୍ରପତିଙ୍କର ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା ଓ ବିବିଧ କ୍ଷମତା ବିଷୟରେ। ପିଲେ, ବ୍ୟବସ୍ଥାପିକ କ୍ଷମତାରେ ରାଷ୍ଟ୍ରପତି ସମସ୍ତ ଚିଠା ବା ବିଲ୍ ସେଗୁଡ଼ିକ କିପରି ପାରିତ ହେବ ତାହା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଦେଶର ଜରୁରୀ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଥାନ୍ତି। ଏବଂ ସବୁଠାରୁ ବଡ଼ ଘଟଣା ଥିଲା, ରାଷ୍ଟ୍ରପତି ସଂସଦର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯଦି ସଂସଦରେ ପ୍ରତିନିଧି କମ୍ ଥାନ୍ତି, ରାଷ୍ଟ୍ରପତି ବା ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ପ୍ରତିନିଧିତ୍ୱ କମ୍ ଥାଏ, ତେବେ ରାଷ୍ଟ୍ରପତି ନିଜ ସ୍ୱାଧୀନ ମୁତାବକ 2 ଜଣ ଆଙ୍ଗ୍ଲୋ ଭାରତୀୟ ମାନଙ୍କୁ ସଂସଦର ପ୍ରତିନିଧି ଭାବରେ ନିଯୁକ୍ତି ପ୍ରଦାନ କରିଥାନ୍ତି। ସେହିପରି ଭାବରେ ସମାଜରେ କ୍ରୀଡ଼ା, କଳା, ସମାଜସେବା, ବିଜ୍ଞାନ, ସାହିତ୍ୟ କ୍ଷେତ୍ରରୁ 12 ଜଣଙ୍କୁ ମଧ୍ୟ ରାଷ୍ଟ୍ରପତି ନିଜ ଇଚ୍ଛାରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ହେଉ କିମ୍ବା ମନ୍ତ୍ରିମଣ୍ଡଳ ପରାମର୍ଶ ହେଉ, ନିଜ ଇଚ୍ଛା ମୁତାବକ 12 ଜଣ ପ୍ରତିନିଧି ମାନଙ୍କୁ ନିଯୁକ୍ତି ପ୍ରଦାନ କରାଇଥାନ୍ତି। ଇଏ ଥିଲା ବ୍ୟବସ୍ଥାପିକ କ୍ଷମତାର ଶେଷ ଭାଗ। ଏବେ ଆଜି ଜାଣିବା, ଆଜିର ଆଲୋଚନା ପିଲେ ହେଲା ଆର୍ଥିକ ବା ଅର୍ଥ ସମ୍ପର୍କିତ କ୍ଷମତା। ପିଲେ, ରାଷ୍ଟ୍ରପତି ହେଉଛନ୍ତି ଆମ କାର୍ଯ୍ୟପାଳିକାର ମୁଖ୍ୟ ସର୍ବୋଚ୍ଚ ଶାସନକର୍ତ୍ତା। ପିଲେ, ଆମର ବର୍ଷ ଆରମ୍ଭରେ ସଂସଦରେ ଯେତେବେଳେ ବଜେଟ ଅଧିବେଶନ ବସିଥାଏ, ସେଇ ବଜେଟ ଅଧିବେଶନରେ ଅର୍ଥ ସମ୍ବନ୍ଧୀୟ ବିଲ୍ ବା ଅର୍ଥ ଚିଠା ଆଇନରେ ପରିଣତ ହେବା ପୂର୍ବରୁ ସର୍ବପ୍ରଥମେ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ଲୋଡ଼ିଥାଏ। ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା, ରାଷ୍ଟ୍ରପତିଙ୍କ ପୂର୍ବ ଅନୁମତି ବିନା ଏଇ ଅର୍ଥ ବିଲ୍ଟି ସଂସଦରେ ପାରିତ ହୋଇପାରିବ ନାହିଁ କି ସଂସଦରେ ସେଇଟା ଆଲୋଚନା ମଧ୍ୟ ହୋଇପାରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ କ୍ଷମତାଟା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଯଦି କୌଣସି ସମୟରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା ହେବାର ଅଛି, ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି, ତେବେ ରାଷ୍ଟ୍ରପତି ମଧ୍ୟ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭାରତରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇ ନାହିଁ। ପିଲେ, ରାଷ୍ଟ୍ରପତି ଦେଶର ଖର୍ଚ୍ଚ, ଦେଶର ଆୟ, ଏହାର ହିସାବ ରଖିବା ପାଇଁ ମୁଖ୍ୟ ହିସାବ ରକ୍ଷକ ଓ ମହାସମିକଙ୍କ ଠାରୁ ରିପୋର୍ଟ ସଂସଦରେ ଉପସ୍ଥାପିତ କରି ଏ ବିଷୟରେ ସଂସଦର ପ୍ରତିନିଧି ମାନଙ୍କୁ ଜଣାଇଥାନ୍ତି। ଏବଂ ରାଷ୍ଟ୍ରପତି ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି, ଯାହାକି ଦେଶର ଆର୍ଥିକ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ସହଯୋଗ ପ୍ରଦାନ କରିଥାଏ। ଇଏ ଥିଲା ରାଷ୍ଟ୍ରପତିଙ୍କର ଅର୍ଥ ସମ୍ପର୍କିତ କ୍ଷମତା। ଏବେ ଜାଣିବା ରାଷ୍ଟ୍ରପତିଙ୍କ ନ୍ୟାୟିକ କ୍ଷମତା। ପିଲେ, ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ସେ ମଧ୍ୟ ଦେଶର ସର୍ବୋଚ୍ଚ ନ୍ୟାୟାଧୀଶ। ପିଲେ, ରାଷ୍ଟ୍ରପତି ଯଦି ଚାହିଁବେ କୌଣସି ଦୋଷୀକୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି, ତେବେ ସେ ମୃତ୍ୟୁ ଦଣ୍ଡାଦେଶଟିକୁ କୋହଳ କରିପାରିବେ। ପିଲେ, ମୃତ୍ୟୁ ଦଣ୍ଡାଦେଶକୁ ହଟାଇ ତାଙ୍କୁ ମଧ୍ୟ କ୍ଷମା ପ୍ରଦାନ କରାଯାଇ ପାରିବ। ସେଇଟାକୁ ପିଲେ ରାଜକ୍ଷମା ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କର ଦଣ୍ଡ ଦିଆଯାଇଛି, ରାଷ୍ଟ୍ରପତି ଚାହିଁଲେ ମଧ୍ୟ ତାଙ୍କର ଦଣ୍ଡକୁ କିଛି ବର୍ଷ କମାଇ ଦେଇପାରିବେ। ଏଇଟା ରାଷ୍ଟ୍ରପତିଙ୍କର ବିବେକ ଉପରେ ନିର୍ଭର। ପିଲେ, ସଂସଦରେ କୌଣସି ଜନସ୍ୱାର୍ଥ ମାମଲା ସମ୍ବନ୍ଧିତ ଆଲୋଚନା ସମୟରେ ରାଷ୍ଟ୍ରପତି ସାମ୍ବିଧାନିକ ନ୍ୟାୟ ଦୃଷ୍ଟିରୁ ବା ସାମ୍ବିଧାନିକ ଆବଶ୍ୟକତା ଦୃଷ୍ଟିରୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କର ପରାମର୍ଶ ନେଇପାରନ୍ତି। କିନ୍ତୁ ବିଚାରପତି ମାନଙ୍କର ପରାମର୍ଶ ମାନିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ପିଲାମାନେ, ରାଷ୍ଟ୍ରପତି ତାଙ୍କଠାରୁ ପରାମର୍ଶ ଗ୍ରହଣ କରିପାରିବେ। ଯଦି ସେ ହୃଦୟଗମ କଲେ ଯେ ତାଙ୍କର ପରାମର୍ଶଟି ଠିକ ଅଛି, ତେବେ ସିଏ ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି। କିନ୍ତୁ ଯଦି ହୃଦୟଗମ ନ କରିପାରିଲେ, ତାଙ୍କ ବିବେକ ଅନୁସାରେ ମଧ୍ୟ ସେଟାକୁ ମାନିବାକୁ ସେ ବାଧ୍ୟ ନୁହଁ। ପିଲେ, ରାଷ୍ଟ୍ରପତି ବିଚାରପତି ଏବଂ ଉପବିଚାରପତି ମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ଆମର ସୁପ୍ରିମକୋର୍ଟର ବିଚାରପତି ଏବଂ ଅନ୍ୟ ବିଚାରପତି ମାନଙ୍କୁ ମଧ୍ୟ ନିଯୁକ୍ତି କରନ୍ତି। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥାନ୍ତି। ଇଏ ଥିଲା ରାଷ୍ଟ୍ରପତିଙ୍କର ନ୍ୟାୟିକ କ୍ଷମତା। ଏବେ ଆମେ ଜାଣିବା ରାଷ୍ଟ୍ରପତିଙ୍କର ବିବିଧ କ୍ଷମତା ବିଷୟରେ। ପିଲେ, ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା କହିଲେ ଏଥିରେ ଏଇ କ୍ଷମତା ମଧ୍ୟରେ ରାଷ୍ଟ୍ରପତିଙ୍କର ସମସ୍ତ କ୍ଷମତା ଅନ୍ତର୍ଭୁକ୍ତ। ସାଧାରଣରେ କହିବାକୁ ଗଲେ ଅନ୍ୟ ସମସ୍ତ କ୍ଷମତା ଏଇ କ୍ଷମତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ଆମେ ଜାଣିବା ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା ଗୁଡ଼ିକ କଣ ରହିଲା। ପିଲେ, ଭଲ କରି ସ୍କ୍ରିନକୁ ଲକ୍ଷ୍ୟ କର। ମୁଁ ଏଇ ସ୍କ୍ରିନ ଉପରେ ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା ଗୁଡ଼ିକ ଲେଖି ଦଉଛି। ପିଲେ, ରାଷ୍ଟ୍ରପତିଙ୍କର ବିବିଧ କ୍ଷମତା ବା ଅବଶିଷ୍ଟ କ୍ଷମତା କହିଲେ କେନ୍ଦ୍ର ଲୋକସଭା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ, ରାଜ୍ୟପାଳଙ୍କ କାର୍ଯ୍ୟାବଳୀ, ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କାର୍ଯ୍ୟକାରୀ କରାଯିବା ପଦ୍ଧତି, ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ, ବିଭିନ୍ନ ବିଷୟରେ ରାଷ୍ଟ୍ରପତି ଆବଶ୍ୟକ ନୀତି ନିର୍ଦ୍ଧାରଣ କରିଥାନ୍ତି। ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶର ଅନୁଧ୍ୟାନ ପାଇଁ ନିଯୁକ୍ତି ଆୟୋଗ କରିଥାନ୍ତି। ଅନ୍ତରାଜ୍ୟ ପରିଷଦ ଇତ୍ୟାଦି ଗଠନ କରିଥାନ୍ତି। କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କ ପାଇଁ ରାଷ୍ଟ୍ରପତିଙ୍କ କେତେକ ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ରହିଅଛି। ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନୁସୂଚିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ରାଷ୍ଟ୍ରପତି ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ହେଲେ ଦେଶର ଅଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ପ୍ରତିବର୍ଷ ଜାନୁଆରୀ ମାସର 26 ତାରିଖରେ ସାଧାରଣ ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଓ ବେସାମରିକ ବାହିନୀର ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ପିଲାମାନେ, ଏବେ ଲକ୍ଷ୍ୟ କର, ଆମ ଦେଶର ରାଷ୍ଟ୍ରପତି କିପରି ଜାନୁଆରୀ 26 ପ୍ୟାରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି, ଭଲ କରି ଲକ୍ଷ୍ୟ କର। ଇଏ ଯୋଉ କ୍ଷମତା ଗୁଡ଼ିକ ବିଷୟରେ ପିଲେ ମୁଁ କହିଲି, ଇଏ ରାଷ୍ଟ୍ରପତିଙ୍କର ବିବିଧ କ୍ଷମତାରେ ଅନ୍ତର୍ଭୁକ୍ତ। ତେବେ ଆଜି କ୍ଲାସରେ ଯୋଉ ଘଟଣାବଳୀ ବିଷୟରେ ପିଲେ ଆମେ ଆଲୋଚନା କଲେ,